बिनती सुनिए नाथ हमारी। हृदयेश्वर हरि हृदय विहारी, हृदयेश्वर हरि हृदय विहारी। मोर मुकुट पीता। ଏହା ହେଉଛି ରମଣୀ ରୀତି, ଯେଉଁଠି ହାତୀ ବି ଆପେ ଆପେ ପୂଜା ଅର୍ଚ୍ଚନା କରେ। ରମଣୀ ରୀତିର ଅର୍ଥ ରୀତି ବା ବାଲି, ଏବଂ ଯାହାର ସ୍ପର୍ଶରେ ଆନନ୍ଦ ମିଳେ। ଗୋକୁଳ ଏବଂ ମଥୁରା ମଝିରେ ଥିବା ଏହି ରମଣୀ ରୀତିକୁ ଆପଣ ଦେଖୁଛନ୍ତି, ଯେଉଁଠି ମହିଳାମାନେ ବାଲିରେ ଗଡ଼ି ଯାଉଛନ୍ତି। ଏହା ପଛରେ ଶ୍ରଦ୍ଧା ରହିଛି, ଭକ୍ତି ରହିଛି। କୃଷ୍ଣ କାଳେ ପିଲାଦିନେ ଏଇଠି ବୁଲୁଥିଲେ, ଏଇଠି ତାଙ୍କ ଶ୍ରୀପାଦ ପଡ଼ିଥିଲା, ତେଣୁ ଏ ଜାଗା ପବିତ୍ର। ସେଥିପାଇଁ ବିଶ୍ୱାସକୁ ନେଇ ଏମିତି ଏକ ପରମ୍ପରା ହଜାର ହଜାର ବର୍ଷ ହେଲା ଚାଲି ଆସୁଛି। बिनती सुनिए नाथ हमारी। हृदयेश्वर हरि हृदय विहारी, हृदयेश्वर हरि हृदय विहारी। मोर मुकुट पीतांबरधारी। प्लीज एबे तानिया ऑल इन वन को लाइक शेयर एवं सब्सक्राइब करंतु।